ଆସନ୍ତା 2030 ସୁଦ୍ଧା ଓଡ଼ିଶା ସମେତ ପୂର୍ବ ଭାରତର ରାଜ୍ୟଗୁଡ଼ିକରେ ନିବେଶ ହେବ 30,000 କୋଟିରୁ ଉର୍ଦ୍ଧ୍ୱ ଟଙ୍କା। ଏଥିରେ ନୂଆ ନିଯୁକ୍ତିର ମଧ୍ୟ ସୁଯୋଗ ସୃଷ୍ଟି ହେବ। ଭୁବନେଶ୍ୱରଠାରେ ଆୟୋଜିତ ପେଟ୍ରୋକେମିକାଲ କନକ୍ଲେଭରେ ଏହି ସୂଚନା ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବିଶେଷ କରି ସାରା ଦେଶର 450ରୁ ଉର୍ଦ୍ଧ୍ୱ ପୁଞ୍ଜିନିବେଶକାରୀଙ୍କ ସହ ଏନେଇ ଦିନ ତମାମ ଚାଲିଥିଲା ମାନସ ମନ୍ଥନ। ବିଶେଷ କରି କେମିକାଲ ପେଟ୍ରୋକେମିକାଲ ଡାଉନଷ୍ଟ୍ରିମ୍ ଇଣ୍ଡଷ୍ଟ୍ରିଗୁଡ଼ିକରେ କିଭଳି ଓଡ଼ିଶାରେ ଅଧିକ ପୁଞ୍ଜିନିବେଶ ରହିବ ଏବଂ କିଭଳି ପ୍ରୋତ୍ସାହନ ଯୋଗାଇ ଦିଆଯିବ ସେ ନେଇ ବିସ୍ତୃତ ଭାବେ କନକ୍ଲେଭରେ ଆଲୋଚନା ହୋଇଥିଲା। ଏହି ଅବସରରେ 3ଟି ଏମ୍ଓୟୁ ମଧ୍ୟ ସ୍ୱାକ୍ଷରିତ ହୋଇଛି। ବିଶେଷ କରି ଆଇସିଟିର ନୂଆ କ୍ୟାମ୍ପସ୍ ଭୁବନେଶ୍ୱରଠାରେ ଖୋଲିବ ଏବଂ ଆସନ୍ତା ଶିକ୍ଷାବର୍ଷରୁ ପାଠପଢ଼ା ଆରମ୍ଭ ହେବ। ଏହା ସାଙ୍ଗକୁ ପ୍ଲାଷ୍ଟିକ୍ ଏବଂ ଟେକ୍ସଟାଇଲ୍ କ୍ଷେତ୍ରରେ ମଧ୍ୟ ନିବେଶ କରିବା ନେଇ ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। ଆଇଓସି ଆଉ ଆଇସିଟି ଉଭୟ ମିଶିକି ଓଡ଼ିଶାରେ ଗୋଟିଏ କ୍ୟାମ୍ପସ୍ ତିଆରି କରିବେ। ଓଡ଼ିଶାର ପିଲାମାନେ ଆଉ ଏ ଅଞ୍ଚଳର ପିଲାମାନେ ସେ କ୍ୟାମ୍ପସ୍ରେ ପାଠ ପଢ଼ିପାରିବେ। ଯେ ଯଦି ଆଗାମୀ 2030 ପର୍ଯ୍ୟନ୍ତ 30,000 କୋଟି ଟଙ୍କା ନିବେଶ ହେବ ଡାଉନଷ୍ଟ୍ରିମ୍ ଇଣ୍ଡଷ୍ଟ୍ରିରେ, ଇଏ ପୂର୍ବ ଭାରତରେ ହେବ। ଇଏ 30,000 କୋଟି ଟଙ୍କା ଇଣ୍ଡଷ୍ଟ୍ରିରେ ଇନଭେଷ୍ଟମେଣ୍ଟ ହେଲେ 22 ଲକ୍ଷ ରୋଜଗାର ତିଆରି ହେବ। ବିଶେଷ କରି କେନ୍ଦ୍ର ସରକାରଙ୍କ ପକ୍ଷରୁ ଯେଉଁ ପ୍ରୋତ୍ସାହନ ଦିଆଯାଉଛି ଏବଂ ଡାଉନଷ୍ଟ୍ରିମ୍ ଇଣ୍ଡଷ୍ଟ୍ରିଗୁଡ଼ିକୁ କିଭଳି ଅଧିକ ପୁଞ୍ଜିନିବେଶକାରୀଙ୍କୁ ସୁଯୋଗ ଦିଆଯିବ ସେ ନେଇ କନକ୍ଲେଭରେ ମଧ୍ୟ ଆଲୋଚନା କରାଯାଇଥିଲା। ଏଥିରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସମେତ ରାଜ୍ୟର ଅର୍ଥମନ୍ତ୍ରୀ ଏବଂ ଏମ୍ଏସ୍ଏମ୍ଇ ବିଭାଗର ମନ୍ତ୍ରୀ ମଧ୍ୟ ଯୋଗ ଦେଇଥିଲେ। ବିଶେଷ କରି ଓଡ଼ିଶାରେ ରାଜ୍ୟ ସରକାରଙ୍କର ଯାହା ଆଇପିଆର୍, ଏମ୍ଏସ୍ଏମ୍ଇ ପଲିସି, ଷ୍ଟାର୍ଟଅପ୍ ପଲିସି ଏବଂ ଫୁଡ୍ ପ୍ରୋସେସିଂ ପଲିସି ଆଧାରରେ ଯେଉଁ ପ୍ରୋତ୍ସାହନ ଦିଆଯାଉଛି, ଆଜି ନିବେଶକ ଏବଂ ପୁଞ୍ଜିପତିମାନଙ୍କୁ ରାଜ୍ୟ ସରକାରଙ୍କର ଦୁଇ ମନ୍ତ୍ରୀ ମଧ୍ୟ ଆଶ୍ୱାସନା ଦେଇଥିଲେ ଏବଂ ପ୍ରତିଶ୍ରୁତି ଦେଇଥିଲେ। ମିଳିତ ସମନ୍ୱୟରେ ପୁଞ୍ଜିନିବେଶକାରୀ କିଭଳି ଆକୃଷ୍ଟ ଦେଖାଇବେ ସେଥିନେଇ କନକ୍ଲେଭରେ ମଧ୍ୟ ବିସ୍ତୃତ ଭାବେ ଆଲୋଚନା ହୋଇଥିଲା। ଏହି ଅବସରରେ ନୂଆ ଉଦ୍ୟୋଗପତିକୁ କିଭଳି ଉତ୍ସାହିତ କରାଯାଇପାରିବ ଏବଂ ନୂଆ ଷ୍ଟାର୍ଟଅପ୍ କିଭଳି ସୁଯୋଗ ସୃଷ୍ଟି କରାଯାଇପାରିବ ସେ ନେଇ ମଧ୍ୟ କନକ୍ଲେଭରେ ମାନସ ମନ୍ଥନ ହୋଇଥିଲା। active support for the completion of these projects, I would like to reassure that we would ensure all necessary support to IOCL as required for these projects. I can assure you from MSME side, because I am a minister of MSME, any sort of cooperation and help will be given to you from MSME side. Unless government for India and government of Odisha goes together, then the nation cannot improve. ବିଶେଷ କରି ନୂଆ ଉଦ୍ୟୋଗପତି ସୃଷ୍ଟି କରିବା ଏବଂ ପୁଞ୍ଜିପତିମାନେ କିଭଳି ଓଡ଼ିଶାରେ ପୁଞ୍ଜିନିବେଶ କରିବା ପାଇଁ ଆଗ୍ରହ ଦେଖାଇବା ସହ କିଭଳି ନୂଆ ଷ୍ଟାର୍ଟଅପ୍ ସୃଷ୍ଟି ହେବ ସେଥିପାଇଁ ମଧ୍ୟ ବିସ୍ତୃତ ଭାବେ ଆଲୋଚନା କରାଯାଇଥିଲା କନକ୍ଲେଭରେ। ତେବେ ଦେଖିବାର କଥା, ମାନସ ମନ୍ଥନ କାର୍ଯ୍ୟକ୍ରମ ପରେ ଓଡ଼ିଶାରେ ବାସ୍ତବରେ କେତେ ଶିଳ୍ପ କାର୍ଯ୍ୟକ୍ଷମ ହେଉଛି ଏବଂ କେତେ ନୂଆ ନିଯୁକ୍ତି ସୃଷ୍ଟି ହେଉଛି। ଏଣିକି ସହଜରେ ହେବ ଶିଳ୍ପ ପ୍ରତିଷ୍ଠା, ରାଜ୍ୟରେ ଶିଳ୍ପାୟନକୁ ତ୍ୱରାନ୍ୱିତ କରିବା ପାଇଁ ମୁଖ୍ୟମନ୍ତ୍ରୀ ଗୋ ସ୍ୱିଫ୍ଟ ନାମକ ଏକ ପୋର୍ଟାଲର ଲୋକାର୍ପଣ କରିଛନ୍ତି। ଏହା ସହିତ ସଚିବାଳୟରେ 15ଟି ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 15ଟି ପ୍ରକଳ୍ପରେ 11,690 କୋଟି ଟଙ୍କାର ପୁଞ୍ଜି ବିନିଯୋଗ ହେବ ଏବଂ 8,187 ଜଣ ବ୍ୟକ୍ତି ସିଧାସଳଖ ନିଯୁକ୍ତି ପାଇବେ। ଏଥିରେ ସାମିଲ ରହିଛି କଳିଙ୍ଗନଗରରେ ସିମେଣ୍ଟ କାରଖାନାଙ୍କ ସହିତ ପାରାଦୀପରେ ପାରାଦୀପ ଫସ୍ଫେଟ୍ସ ଏବଂ ଓରିକନ୍ ଏଣ୍ଟରପ୍ରାଇଜ୍ର ଶିଳ୍ପ ପ୍ରତିଷ୍ଠା। ଗୋ ସ୍ୱିଫ୍ଟ ପୋର୍ଟାଲ ଜରିଆରେ ଯେକୌଣସି ଏଣ୍ଟରପ୍ରେନିୟର 15ଟି ବିଭାଗର ଅନୁମୋଦନ ପାଇଁ ଆବେଦନ କରିପାରିବେ ଏବଂ 15ଟି ବିଭାଗ ସହିତ 32ଟି ଅନୁମୋଦନ ପାଇଁ ପୋର୍ଟାଲ ଯୋଗେ ମଧ୍ୟ ଅନଲାଇନ୍ରେ ଟ୍ରାକିଂ କରିପାରିବେ। of attracting 2.5 lakh crore rupees of new investments and generating 30 lakh jobs for our citizens in the focus sectors of the state government, all the departments would have to work together towards timely grounding of these projects. ଏହି ସୁବିଧାକୁ ଲୋକାର୍ପଣ କରି ମୁଖ୍ୟମନ୍ତ୍ରୀ ମଧ୍ୟ ନିର୍ଦ୍ଦିଷ୍ଟ ସମୟ ଭିତରେ ଯେଭଳି ଶିଳ୍ପ ପ୍ରତିଷ୍ଠା ହୋଇପାରିବ, ପୁଞ୍ଜିନିବେଶକାରୀମାନେ ଯେଭଳି କୌଣସି ପ୍ରକାରର ସରକାରୀ ଦପ୍ତରକୁ ଦୌଡ଼ିବାକୁ ପଡ଼ିବ ନାହିଁ ସେ ନେଇକରି ମଧ୍ୟ ଅଧିକାରୀମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ଆଜିର ବୈଠକକୁ ମିଶାଇ ପ୍ରାୟ 5 ଲକ୍ଷ କୋଟି ଟଙ୍କାର ପ୍ରପୋଜାଲ ଷ୍ଟେଟ୍ ଲେଭେଲ ସିଙ୍ଗଲ ୱିଣ୍ଡୋ କମିଟି କ୍ଲିୟରାନ୍ସ ଅଥରିଟି ଆପ୍ରୁଭ୍ କରିଛନ୍ତି ଆଜି ପର୍ଯ୍ୟନ୍ତ, ଏବଂ ଆମେ ଆଶା କରୁଛୁ ଯେ ଏଇ ଯେଉଁ ଆପ୍ରୁଭାଲ୍ ହେଇଛି ତାକୁ ଆମେ କିଭଳି ଭାବେ ଆକ୍ଚୁଆଲ ଇନଭେଷ୍ଟମେଣ୍ଟରେ ଟ୍ରାନ୍ସଲେଟ୍ କରିବୁ।
ଭୁବନେଶ୍ୱରରେ ଗୋଟିଏ ପଟେ ପେଟ୍ରୋ କେମିକାଲର କନକ୍ଲେଭ ଚାଲିଥିଲା ବେଳେ ଓଡ଼ିଶା ସରକାର ସଚିବାଳୟରେ ପୁଞ୍ଜିନିବେଶକାରୀଙ୍କୁ ସହଜରେ ଶିଳ୍ପ ପ୍ରତିଷ୍ଠା ପାଇଁ ରାସ୍ତା ଦେଖାଇଛନ୍ତି। ଆଗକୁ ଶିଳ୍ପାୟନ ହେବା ସହିତ 2025 ସୁଦ୍ଧା ରାଜ୍ୟରେ ଯେଭଳି 30 ଲକ୍ଷ ନିଯୁକ୍ତି ସୁଯୋଗ ସୃଷ୍ଟି ହୋଇପାରିବ ସେଥିପ୍ରତି ମୁଖ୍ୟମନ୍ତ୍ରୀ ଦେଇଛନ୍ତି ଆହ୍ୱାନ। ଗୋଟିଏ ପଟେ ଓଡ଼ିଶା ହାଇକୋର୍ଟରେ ବିଚାରପତିଙ୍କର ସଂଖ୍ୟା ବହୁତ କମ୍ ଥିବାବେଳେ ଅନ୍ୟପଟେ ଜଣକ ପରେ ଜଣକ ବିଚାରପତିଙ୍କୁ ଓଡ଼ିଶା ହାଇକୋର୍ଟରୁ ଅନ୍ୟ ହାଇକୋର୍ଟକୁ ସ୍ଥାନାନ୍ତର କରାଯାଉଛି, ବଦଳି କରାଯାଉଛି, ଏବଂ ଯାହାର ପ୍ରତିବାଦରେ ଆଜି ଓଡ଼ିଶା ହାଇକୋର୍ଟର ବାର୍ ଆସୋସିଏସନ୍ ବାହାରିଛି। ବାର୍ ଆସୋସିଏସନ୍ ଦେଢ଼ ଦିନିଆ ଏକ ପ୍ରକାର ସିଜ୍ବାର୍ କରିଛି। ତେବେ କ'ଣ ସିଜ୍ବାର୍କର ରୂପରେଖ ରହିଛି ସମ୍ପର୍କ ଆଲୋଚନା ପାଇଁ ଆମ ସହିତ ଅଛନ୍ତି ଉମେଶ ବେଉରା, ଯିଏକି ସମ୍ପାଦକ ଅଛନ୍ତି ଓଡ଼ିଶା ହାଇକୋର୍ଟ ବାର୍ ଆସୋସିଏସନ୍। ପଚାରି ବୁଝିବା ଉମେଶ ବାବୁ, କ'ଣ ମୁଖ୍ୟତଃ ଦାବି ଆପଣଙ୍କ ରହିଛି ଏବଂ ସ୍ଥିତି ଓଡ଼ିଶା ହାଇକୋର୍ଟର ବିଚାରପତିଙ୍କ ସଂଖ୍ୟାରେ ବର୍ତ୍ତମାନ କ'ଣ ରହିଛି? ଓଡ଼ିଶା ହାଇକୋର୍ଟର ଜଜ୍ମାନଙ୍କର ଷ୍ଟ୍ରେଙ୍ଥ ହେଉଛି 27। ବର୍ତ୍ତମାନ 70 ଜଣ କାମ କରୁଛନ୍ତି, ତା ଦେହରୁ ଆଜି ଜଣକୁ ଟ୍ରାନ୍ସଫର୍ କରାଯାଇଛି, ଯାହାଦ୍ୱାରା ପୁଣି କମିଯାଉଛି। 27 ଜଣଙ୍କ 10 ଜଣ କମ୍ ଅଛନ୍ତି, ଅଲମୋଷ୍ଟ 1/3 କମ୍ ଅଛନ୍ତି, ଯେଉଁଥିପାଇଁ କି କେସ୍ ଗୁଡ଼ାକ ବହୁତ ପେଣ୍ଡିଂ ହେଇଯାଉଛି। ଲିଟିଗେଣ୍ଟ ମାନେ ପ୍ରପର୍ ନ୍ୟାୟ ପାଉନାହାନ୍ତି, ବିଚାର ପ୍ରକ୍ରିୟାରେ ବହୁତ ବିଳମ୍ବ ହେଉଛି, ଯେଉଁଥିପାଇଁ ସେଥିପାଇଁ ହାଇକୋର୍ଟ ବାର୍ର ଆଜି ଗୋଟେ ଜେନେରାଲ ବଡି ମିଟିଂ ହେଇଥିଲା, ଯେଉଁଥିରେ ଡିସାଇଡ୍ କରାହେଇଛି ପ୍ରୋଟେଷ୍ଟ କରିବା ପାଇଁ ଆଉ ଡିମାଣ୍ଡ କରିବା ପାଇଁ ଆମର ସବୁ ଜଜ୍ମାନ ସଂଖ୍ୟା ଫିଲ୍ଅପ୍ କରିବା ପାଇଁ। ଆମେ ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆଙ୍କୁ ଦେବୁ ଗୋଟେ ମେମୋରାଣ୍ଡମ୍, ଆଉ ଗୋଟେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଲ ମିନିଷ୍ଟ୍ରିକୁ ଲେଖିବୁ, ଆଉ ତାଙ୍କୁ ଟାଇମ୍ ଦେବୁ, ଗୋଟେ ରିଜନେବୁଲ୍ ଟାଇମ୍ ଭିତରେ ସେମାନେ ତ୍ୱରାନ୍ୱିତ କରନ୍ତୁ ଏ ପ୍ରକ୍ରିୟାକୁ। ତାପରେ ଆମର ନେକ୍ସଟ ଜେନେରାଲ ବଡି ମିଟିଂ ଡକା ହେବ, ତା ଦେହରେ ଯାହା ଡିସିସନ୍ ହେବ ସେଇ ଅନୁସାରେ ପଦକ୍ଷେପ ନିଆଯିବ। ଆଇନଜୀବୀ ହିସାବରେ କ'ଣ ଦେଖୁଛନ୍ତି ଯେତେବେଳେ କୌଣସି ଲୋକ ଗୋଟେ ମାମଲା ନେଇକି ହାଇକୋର୍ଟକୁ ଆସୁଛି? ଆଶା ଅନେକ ରହୁଛି ଆପଣଙ୍କ, ସେ ଆଶାକୁ ସାକାର କରିବା ପାଇଁ ଆପଣଙ୍କ ଉପରେ ମଧ୍ୟ ଚାପ ରହୁଛି, ତେବେ ବିଚାରପତିଙ୍କ ଅଭାବ ଫଳରେ ଆପଣମାନେ କେତେ ଚାପଗ୍ରସ୍ତ ରହୁଛନ୍ତି ଏବଂ ମହକିଲମାନଙ୍କୁ ନିହାତି ଭାବେ ପ୍ରଶ୍ନ ଉତ୍ତର ଦେବା ପାଇଁ ଆପଣ ମଧ୍ୟ କାଠିକର ପଠାଇଥିବ? ବହୁତ ଅସୁବିଧା ହେଉଛି, ଜଜ୍ ଷ୍ଟ୍ରେଙ୍ଥ ନ ରହିବା ଦ୍ୱାରା ବେଞ୍ଚ ହୋଇପାରୁନି, ବହୁତ ମ୍ୟାଟର ସିଭିଲ ମ୍ୟାଟର ବର୍ଷ 20-25 ବର୍ଷ ଧରି ବିଚାର ହୋଇପାରୁନି, ଆଉ ଏମିତି ସବୁ ପ୍ରକାର ଯେ ଲୋକ ଜେଲ୍ରେ ରହୁଛି ତା'ର ବିଚାର ବି ହୋଇପାରୁନି, ଆପିଲ୍ସ ଫେପିଲ୍ସ ଗୁଡ଼ା ସବୁ ପେଣ୍ଡିଂ ରହୁଛି। ତେଣୁ ମିନିମମ୍ ଯେତିକି ଷ୍ଟ୍ରେଙ୍ଥ ଅଛି 27, ସେତିକି 27 ରହିବା ଦରକାର, ସେପାଇଁ ଗଭର୍ଣ୍ଣମେଣ୍ଟ ଆପ୍ରୋପ୍ରିଏଟ୍ ଷ୍ଟେପ୍ ନେବା କଥା, ଆମର ଡିମାଣ୍ଡ ହେଉଛି ସେଇଟା। ନିଶ୍ଚିତ ଭାବରେ ଶୁଣିଥିଲେ ସମ୍ପାଦକ ବାର୍ ଆସୋସିଏସନ୍ ସୂଚନା ଦେଉଛନ୍ତି ଯେ କେଉଁଭଳି ଭାବରେ ଆଇନଗତ ସମସ୍ୟା ସୃଷ୍ଟି ହେଉଛି। କୌଣସି ଲୋକ ଯେତେବେଳେ ହାଇକୋର୍ଟକୁ ଆସୁଛି ଅନେକ ଆଶା ଭରସା ତା'ର ରହୁଛି ହାଇକୋର୍ଟ ଉପରେ, ଏବଂ ବିଚାର ପ୍ରକ୍ରିୟା ଯେତେବେଳେ ବିଳମ୍ବିତ ହେଉଛି ନିହାତି ଭାବେ ସମ୍ପୃକ୍ତ ବ୍ୟକ୍ତି ଜଣଙ୍କର ସଫର କରୁଛନ୍ତି ଏବଂ ସେ ନାନାଦି ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ତେବେ ଆଶା କରାଯାଉଛି ବାର୍ର ଏହି ଆନ୍ଦୋଳନ ପରେ କେନ୍ଦ୍ର ସରକାରଙ୍କର ଚେତା ପଶିବ ଏବଂ ଯେଉଁ ଭାକାନ୍ସି ରହିଛି, ଯେଉଁ ଖାଲି ସ୍ଥାନ ରହିଛି ଓଡ଼ିଶା ହାଇକୋର୍ଟରେ, ସାଙ୍କସନ୍ ଷ୍ଟ୍ରେଙ୍ଥ ମୁତାବକ ତାକୁ ପୂରଣ କରାଯିବ। ବ୍ରହ୍ମପୁର ଏମ୍କେସିସି ମେଡ଼ିକାଲ କଲେଜରେ ଆଜି ଘଟିଯାଇଛି ଏକ ଅଭାବନୀୟ ଘଟଣା। ମେଡ଼ିକାଲ କଲେଜର ଡିଏମ୍ଏଲ୍ଡିର ଶେଷ ବର୍ଷ ଛାତ୍ରୀ ମିନତୀ ପ୍ରଧାନଙ୍କ ଉପରେ ଆଜି ହୋଇଛି ଏସିଡ୍ ଆକ୍ରମଣ। ଏସିଡ୍ ଆକ୍ରମଣରେ ମିନତୀ ଗୁରୁତର ଭାବେ ପ୍ରଥମେ ଏମ୍କେସିସି ମେଡ଼ିକାଲ କଲେଜ ହସ୍ପିଟାଲରେ ଏବଂ ପରେ ତାଙ୍କୁ ଗୁରୁତର ଅବସ୍ଥାରେ ଏସ୍ସିବି ମେଡ଼ିକାଲ କଲେଜକୁ ସ୍ଥାନାନ୍ତର କରାଯାଇଛି। ତେବେ ସବୁଠାରୁ ବଡ଼ କଥା ହେଉଛି ମିନତୀଙ୍କ ଉପରେ ହୋଇଥିବା ଏହି ଏସିଡ୍ ମାଡ଼ ବା ଏସିଡ୍ ଆକ୍ରମଣ ଆଉ କେହି କରିନାହାନ୍ତି, ବରଂ ତାଙ୍କ ନିଜ ସ୍ୱାମୀ ନିରଞ୍ଜନ କରିଛନ୍ତି ଏହି ଏସିଡ୍ ଆକ୍ରମଣ। ତେବେ ଘଟଣା ପରେ ଆକ୍ରମଣ କରିଥିବା ମିନତୀଙ୍କ ସ୍ୱାମୀ ନିରଞ୍ଜନ ପ୍ରଧାନ ଫେରାର ହେବାରେ ସକ୍ଷମ ହୋଇଛି। ମିନତୀ ଗତ ଏପ୍ରିଲ ମାସରେ ବିବାହ କରିଥିଲେ ନିରଞ୍ଜନଙ୍କ ସହ। ତେବେ ବିବାହ ପରଠାରୁ ଉଭୟଙ୍କ ମଧ୍ୟରେ ବିବାଦ ଦେଖାଯାଇଥିଲା। ଯୌତୁକ ଜନିତ ସମସ୍ୟା ଯୋଗୁଁ ବାରମ୍ବାର ଦାବି କରି ଆସୁଥିଲେ ନିରଞ୍ଜନ ଏବଂ ତାଙ୍କର ପରିବାରବର୍ଗ, ଏପରିକି ମିନତୀଙ୍କୁ ଉଭୟ ଶାରୀରିକ ଏବଂ ମାନସିକ ନିର୍ଯାତନା ମଧ୍ୟ ଦେଉଥିଲେ, ଯାହାକୁ ନେଇ ବ୍ରହ୍ମପୁର ମହିଳା ଥାନାରେ ମାମଲା ମଧ୍ୟ ରୁଜୁ ହୋଇଛି। ଛାତ୍ରୀଙ୍କ ଉପରେ ହୋଇଥିବା ଏସିଡ୍ ମାଡ଼ ଘଟଣାକୁ ନେଇ ଆତଙ୍କିତ ଏବଂ ଭୟଭୀତ ହୋଇଛନ୍ତି ଡିଏମ୍ଏଲ୍ଟିର ଅନ୍ୟ ଛାତ୍ରଛାତ୍ରୀମାନେ। କଲେଜ ଭିତରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିବା ପାଇଁ ସେମାନେ ଦାବି କରିଛନ୍ତି। ଝିଅକୁ ଏସିଡ୍ ପଡ଼ିଯାଏ ତା ସ୍ୱାମୀ,
ସେ 10 ଦିନ ଯାକ ଫିଜିକାଲ ଟର୍ଚର ଡାଉରୀ ସବୁ ମାନସିକ ନିର୍ଯାତନା ଦେଉଛେ, ତା ଦାବି କରୁଥିଲେ ଯୌତୁକ ନିର୍ଯାତନା ଦାବି କରୁଥିଲେ, ସବୁ ପ୍ରକାର ଇଏ କରୁଛେ, ଟର୍ଚର କରୁଥିଲେ ଆଉ, ବାରମ୍ବାର କରୁଥିଲେ ଆଉ, ଆଜି କଲେଜ ଭିତରେ କରୁଛି, ଏମ୍ ପି ସି କଲେଜ ଭିତରେ ଆଉ, ତା ସ୍ୱାମୀ, ତା ଶ୍ୱଶୁର ଶ୍ୱଶୁର, ତା ଭାଇମାନେ ସବୁ, ତା ପରିବାର ଯେତିକ ତା ଘର ଅଛନ୍ତି ସବୁ ମିଳିମିଶି ଆଗରୁ ଆଗ ହଇରାଣ କରୁ, ପ୍ରଥମ ଦିନରୁ ଏପ୍ରିଲ ମାସ 7 ତାରିଖରେ ପ୍ରଥମ ଦିନରୁ ଏହି ଘଟଣାର ବୈଜନ୍ତପୁର ଥାନା ପୋଲିସ ତଦନ୍ତ କରି ବର୍ତ୍ତମାନ ଫେରାର ହୋଇଥିବା ଆହତ ଛାତ୍ରୀ ମିନତୀଙ୍କ ସ୍ୱାମୀ ନିରଞ୍ଜନ ପ୍ରଧାନଙ୍କୁ ଗିରଫ କରିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ାଉ ମଧ୍ୟ ଜାରି ରଖିଛି। ଆଉ ମୁହଁରେ ବେଶୀ ପଡ଼ିଛି, ଆଉ ଆଖି ବା ଆଖି ଥରେ ଏଫେକ୍ଟେଡ଼ ହୋଇଛି, ଆଉ ସବୁ ଜାଗାରେ ଯେତିକି ବର୍ତ୍ତମାନ ଏଡ୍ ଦେବା କଥା ଦିଆସରିଛି। ଯେଉଁଠି ଶିକ୍ଷା ବି ଅଛି, ସ୍ୱାସ୍ଥ୍ୟ ବି ଅଛି, ଏବଂ ଲୋକ ବି ଆସୁଛନ୍ତି, ସେମିତି ଜାଗାରେ କମନ୍ ଲୋକ ପଶିବା ଦୃଷ୍ଟି କରିବା ଏଠି ବହୁତ ଡିଫିକଲ୍ଟ ହୋଇଯାଉଛି। ଅଭିଯୁକ୍ତ ପଚାରିବା ଆମେ ଲାଗିଛୁ, ଯିଏ ଏଥିରେ ସମ୍ପୃକ୍ତ ବା ଯିଏ ରେସ୍ପନ୍ସିବୁଲ୍ ତାଙ୍କୁ ଯେତେ ଜଲ୍ଦି କରାଯାଇପାରିବ ଆଇନଗତ କାର୍ଯ୍ୟାନୁଷ୍ଠାନ ନେଉଛୁ। କ'ଣ ହେଇଛି କ'ଣ ନାହିଁ ଆମେ ଦେଖୁଛୁ, ଏବଂ ସୁରକ୍ଷା ନିଶ୍ଚିତ ଭାବରେ ଆମେ ସୁରକ୍ଷା ପ୍ରତି ମଧ୍ୟ ଧ୍ୟାନ ଦେଉ। ଦିନ ଦୁଇ ପରେ ସେ ପୁଣି କଲେଜ କ୍ୟାମ୍ପସ୍ ଭିତରେ ଜଣେ ଛାତ୍ରୀଙ୍କ ଉପରେ ହୋଇଥିବା ଏସିଡ୍ ମାଡ଼ ଘଟଣାକୁ ନେଇ ସବୁଆଡ଼େ ଆଲୋଡ଼ନ ଖେଳିଯାଇଛି। ତେବେ ସବୁଠାରୁ ଚର୍ଚ୍ଚାର ବିଷୟ ହେଉଛି ଛାତ୍ରୀଙ୍କ ନିଜ ସ୍ୱାମୀ ଏଭଳି ଘଟଣା ଘଟାଇଥିବା ନେଇ ସହରରେ ଏହାକୁ ନେଇ ଚର୍ଚ୍ଚା ମଧ୍ୟ ଜୋର ଧରିଛି। କଳାହାଣ୍ଡିରେ ସରକାରୀ ମେଡ଼ିକାଲ କଲେଜ ସ୍ଥାପନ କରିବା ପାଇଁ ରାଜ୍ୟ ସରକାର ଘୋଷଣା କରିବା ପରେ ଜିଲ୍ଲାରେ ସାଧାରଣରେ ଗୋଟେ ପ୍ରବଳ ଉତ୍ସାହ ଦେଖାଦେଇଥିଲା। ଲୋକେ ଆଶା କରୁଥିଲେ ଯେ ଆସନ୍ତା ବର୍ଷେ 2 ବର୍ଷ ବା 3 ବର୍ଷ ଭିତରେ ଏଠି ଘରଦ୍ୱାର ସବୁ ତିଆରି ହେବ, ମେଡ଼ିକାଲ କଲେଜ ପ୍ରତିଷ୍ଠା ହେବ, ଡାକ୍ତରଖାନା ପ୍ରତିଷ୍ଠା ହେବ, ଏବଂ ଲୋକେ ଦୁଆର ମୁହଁରେ ସ୍ୱାସ୍ଥ୍ୟ ସେବା ପାଇପାରିବେ। ମୁଖ୍ୟମନ୍ତ୍ରୀ ମଧ୍ୟ କେବଳ ଘୋଷଣା କଲେ ନାହିଁ, ଏଠି ଆସି ଭିତ୍ତିପ୍ରସ୍ତର ମଧ୍ୟ ସ୍ଥାପନ କଲେ। ତେବେ ଭିତ୍ତିପ୍ରସ୍ତର ସ୍ଥାପନ ହେବାର 1 ବର୍ଷ ବିତି ଯାଇଥିଲେ ବି ଇତିମଧ୍ୟରେ ଏହି ଅଞ୍ଚଳରେ ଗୋଟେ ଗାତ ବି ଖୋଳାଯାଇନି କି ଗୋଟେ ଇଟା ମଧ୍ୟ ପୋତାଯାଇ ନାହିଁ। ଏଥିରୁ ରାଜ୍ୟ ସରକାର କଳାହାଣ୍ଡିରେ ମେଡ଼ିକାଲ କଲେଜ ସ୍ଥାପନ କରିବାର କୌଣସି ପ୍ରକାର ଇଚ୍ଛା ନାହିଁ, ଆନ୍ତରିକତା ନାହିଁ ବୋଲି ବିରୋଧୀ ଦଳ ଅଭିଯୋଗ କରୁଛନ୍ତି। ସମସ୍ତ ବିଧାୟକ ଏବଂ ସାଂସଦ ମହାଶୟ, ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରିଥିଲୁ ଏବଂ ଆମେ ମେମୋରାଣ୍ଡମ୍ ସବୁ ଦେଇଥିଲୁ ଯେ ମେଡ଼ିକାଲ ଭବାନୀପାଟଣା ମେଡ଼ିକାଲ କଲେଜ ଯଥିଶୀଘ୍ର ଅତରନ୍ତ କରିବା ପାଇଁ ଆମେ ସେ ପ୍ରତିଶ୍ରୁତି ଦେଇଛନ୍ତି, ଆଉ କମ୍ ସମୟ ଭିତରେ ସେମାନେ ମେଡ଼ିକାଲ କଲେଜ କେମିତି ତୁରନ୍ତ ହୋଇପାରିବ ତାର ପଦକ୍ଷେପ ନେବେ ଓଡ଼ିଶା ସରକାର। ବର୍ଷେ ହେଇଗଲା ଆଜ୍ଞା, ଆଜିକାଲି ବୋଲି କିଛି ନାହିଁ, ଆମେ ବାହାରକେ ଯାଉଥିଲୁ, ଏବେ ବି ଯାଉଛୁ, ଇନେ ଦେଖାଉ ବୋଲି ଭାବୁଥିଲୁ, କିନ୍ତୁ କିଛି ନାହିଁ, ଇଟ୍ ଗୋଟେ ବି ନେଇ ଦେବାର କି ଖାଲ ଗୋଟେ ବି ନେଇ କରିବାର ତା ମାନେ ତାଙ୍କର ଏଥିଲାଗି ଭିତ୍ତିପ୍ରସ୍ତର କଲେ ଆଗକେ ଇଲେକ୍ସନ୍ ଅଛେ ବୋଲିକରି ଜନତାଙ୍କ ସନ୍ତା ରହିଗଲା। ତାକୁ ତ ଷ୍ଟପ୍ କରାଇଦେଲା ରାଜା ମେଡ଼ିକାଲକୁ, ଏବେ ଗୋଟେ ତ୍ରିସ୍ତରୀୟ ପଞ୍ଚସ୍ତରୀୟ ଇଲେକ୍ସନ୍ ଥିଲା, ତାର ପାଇଁ ତରବରିଆ ଭାବରେ ବେଦାନ୍ତରୁ ପଇସା ନିକର କରାଇଦେବୁ, ତମେ ନା ବେଦାନ୍ତକୁ ମାଇନ୍ସ ଦେଇପାରିବ ନା ତାଠୁ ପଇସା ନେବ ନା କଳାହାଣ୍ଡି ଜିଲ୍ଲାର ମେଡ଼ିକାଲ କଲେଜ। ନବୀନ ବାବୁ ସବୁବେଳେ ଯେନେ ଫାଇଦା ନେବାର ଯୋଜନା ଥିବ ସେନେ ପଇସା ଘୋଷଣା କରୁଛନ୍ତି। ଭବିଷ୍ୟତ ବର୍ତ୍ତମାନ କହିହେବ ନାହିଁ, ଏବେ ପୁନର୍ବାର ଆମର କଳାହାଣ୍ଡିବାସୀକୁ ଜାଗିବାକୁ ପଡ଼ିବ, ଏହି ରାଜରାସ୍ତାକୁ ଓହ୍ଲାଇବାକୁ ପଡ଼ିବ, ଆଉ ଉପରେ ଘୋର ବିପ୍ଳବ ଆନ୍ଦୋଳନରେ ତାହେଲେ ହିଁ ଏଇ ନବୀନ ପଟ୍ଟନାୟକ ସରକାରର ଚେତା ପଶିବ, ନହେଲେ ଏଇ କେବେ ମଧ୍ୟ ଏଇ ଭିତ୍ତିପ୍ରସ୍ତର ଯେଉଁ ସ୍ଥାପନ ଦେଇଛେ ତା ସମ୍ପୂର୍ଣ୍ଣ ହେବ ବୋଲି ମୁଁ ଆଶା ଦେଖାଯାଉ ନାହିଁ। ଯେଭଳି ଭାବରେ ଭିତ୍ତିପ୍ରସ୍ତର ସ୍ଥାପନ କରିବା ପାଇଁ ସରକାରୀ କଳ ଏବଂ ସରକାରୀ ଦଳ ଝାଳେଇ ଗଲେ, ମୁଖ୍ୟମନ୍ତ୍ରୀ ଆସି ଲମ୍ବା ଲମ୍ବା ପ୍ରତିଶ୍ରୁତି ଦେଲେ, ତା'ର 1 ବର୍ଷ ପରେ ମଧ୍ୟ ଏହି ସ୍ଥାନରେ କିଛି କାମ ବି ଆରମ୍ଭ ହେଇନି, ଏହାକୁ ସାଧାରଣରେ ବହୁ ଆଡ଼ମ୍ବରରେ ଲଘୁକ୍ରିୟା ବୋଲି କୁହାଯାଉଛି। ଲଘୁଚାପ ଜନିତ ବର୍ଷା ନୟାଗଡ଼ ଜିଲ୍ଲାର ଚାଷୀଙ୍କ ଆର୍ଥିକ ସ୍ଥିତିକୁ ଦୋହଲାଇ ଦେଇଛି। ଚଳିତ ବର୍ଷ ଚାଷୀମାନେ ଧାନ ଚାଷ କରିଥିଲେ ଏବଂ ଭଲ ଫସଲ ହୋଇଥିଲା। 3 ଦିନ ଧରି ଏହି ଲଗାଣ ବର୍ଷା ଚାଷୀର ସବୁକିଛି ବର୍ବାଦ କରିଦେଇଛି। ଧାନ ଜମିରେ ପଡ଼ିଛି, ଚାଷୀ ଧାନ ଜମିରୁ ଧାନ ଉଠାଇ ପାରୁନି, କାରଣ ଲଗାତାର ଭାବେ ବର୍ଷା ଜାରି ରହିଛି ଏବଂ ଯେଉଁ ଧାନ ଗୁଡ଼ିକ ଚାଷୀମାନେ କାଟିଥିଲେ ତାହା ବର୍ତ୍ତମାନ ପାଣିରେ ପଡ଼ି ପୁରା ନଷ୍ଟ ହେଉଛି। କିଛି ଚାଷୀ ସେ ପାଣିରୁ ଧାନ ସଂଗ୍ରହ କରୁଛନ୍ତି ଏବଂ ଆଶା ରଖିଛନ୍ତି ଚାଷୀମାନେ କିଛି ମିଳିବ। ବର୍ଷା ଲାଗି ରହିଲା ଆଜ୍ଞା, ଆଉ ଧାନ ତ ହେଇଯାଇଥିଲା କାଟିବାକୁ, ଆମେ ଯଦି ଆଉ କାଟିନଥାନ୍ତୁ ଏ ବିଲରେ କ'ଣ ଧାନ ଆଦାୟ ହେଇଥାନ୍ତା କି? ତାକୁ ଲୋକ କରିକି କାଟିଲୁ, କାଟିବା ଫଳେ ଆଉ ସେ ବର୍ଷା ଲାଗି ରହିଲା, ଲାଗି ବର୍ଷା ସହିତ ସଢ଼ିଗଲା ଧାନ ଗୁଡ଼ା, ଆଉ ତ ହାତରେ ଧରିଲେ ସବୁ ଛିଡ଼ି ଛିଡ଼ି ଯାଉଛି, ଆଉ ପୁଣି ବର୍ଷା ହେଲେ ଆଉ କ'ଣ, ଯାହା କିଛି ହୁଅନ୍ତା, ଏ ବର୍ଷା ଲାଗି ରହିଲେ ତ ପୁଣି ଆଉ କିଛି ଆଦାୟ ହେବନି। ଏଥିରୁ 130% ପୁରା ଗଜା ହେଇକି ପୁରା ନଷ୍ଟ ହେଇଗଲାଣି, ଧାନ ପୁରା ପଚିଗଲାଣି, ଇଏ ଆଦାୟ କ'ଣ ଆଉ ହେବ, ସବୁ ଧାନ ତ ବର୍ତ୍ତମାନ ଗଜା ହେଇଗଲାଣି। ଲଘୁଚାପ ବର୍ଷା ଏବେ 3 ଦିନ ହେଲା ବର୍ତ୍ତମାନ ଲଗାତାର ହେଉଛି, ବିଲରେ ସବୁ ପାଣି ଫୁଲ୍ ହୋଇକି ରହିଛି, ତାକୁ ଛାଣିକି ହୁଡ଼ାରେ ନେଇକି କିଛି କିଛି ଶୁଖଉଛୁ, ଯାହା ଇଏ ହେବ କ'ଣ, କାଟିକି ପକେଇବାରେ ବର୍ଷା 3 ଦିନ ହେଲା ହେଲା, ଆମେ ତାଙ୍କୁ ପାଣି ସବୁ ଚିରୁଛୁ, ଆଉ ମୁଗ ଶାଗ ଟିକେ ଯିଏ ବୁଣିବା ଆଶା କରିଥିଲା ସିଏ ମିଶେ ମୁଗ ଟିକେ ଉଜୁଡ଼ି ଗଲା, ଆଉ
ଏମିତି ସବୁ ପୋକ ନାଗିକିରି ଏମିତି ସବୁ ଇଏ ହେଇଛି ଆଉ। ନା ଭାବୁଛ ଆଦାୟ ହେବନି କିଛି ଧାନ? ଆଦାୟ ଏଇ ଅଳ୍ପିକି ଆଦାୟ ଚାଳନା ହେବ ଆଉ ବାଳନା ଯିବ କମିଯିବ ଆଉ। ନା ଯେଉଁ ଧାନ ଗୁଡ଼ା ପାଣିରେ ପଡ଼ିକି ରହିଲା ଏଗୁଡ଼ା କ'ଣ ସବୁ? ଏରା ସବୁ ଗଛ ହେଇଯିବ, ଏରା ଖତରା ହେଇଯିବ, ଏରା କିଛି ଲାଭ ହେବନି। ଧାନ ଅମଳ ବେଳକୁ ଏବେ ଅଦିନିଆ ବର୍ଷା ଚାଷୀ କୂଳକୁ ବରବାଦ କରିଛି ଏବଂ ଚାଷୀମାନେ ଦାବି କରୁଛନ୍ତି ତୁରନ୍ତ ସରକାରୀ ସ୍ତରରେ ତଦନ୍ତ କରାଯାଉ ଏବଂ ଚାଷୀକୁ ଉପଯୁକ୍ତ କ୍ଷତିପୂରଣ ପ୍ରଦାନ କରାଯାଉ। ସମ୍ବଲପୁର ବିଶ୍ୱବିଦ୍ୟାଳୟର ନୂତନ କୁଳ ସଚିବ ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି ବରିଷ୍ଠ ଆଇପିଏସ୍ ଅଧିକାରିଣୀ ଡକ୍ଟର ସୂର୍ଯ୍ୟା ଥାଙ୍କପା। ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ମ୍ୟାଡ଼ାମ, ଏବେ ଯେହେତୁ କୁଳପତି ଖାଲି ହେଲା ପରେ ସାର୍ ଅଛନ୍ତି, ଯିଏକି RDC ମଧ୍ୟ ଅଛନ୍ତି, କୁଳପତି ଦାୟିତ୍ୱରେ ଅଛନ୍ତି, ଆପଣ ପ୍ରଥମ ଜଣେ ଆଇପିଏସ୍ ଅଧିକାରିଣୀ କୁଳ ସଚିବ ଭାବେ ଦାୟିତ୍ୱ ଗ୍ରହଣ, କ'ଣ ପ୍ରାଥମିକତା ରହିବ ସମ୍ବଲପୁର ବିଶ୍ୱବିଦ୍ୟାଳୟ? ମୁଁ ତ ଆଜି ଜଏନ୍ କରିଛି, ସୋ ଆମେ ପ୍ରାୟୋରିଟିଜ୍ ଦେଖିବାକୁ ପଡ଼ିବ କି କ'ଣ କ'ଣ ପ୍ରୋବ୍ଲେମ୍ସ ଅଛି, କି ଆମେ କ'ଣ କ'ଣ କରିହେବ, ଆଭେଲେବୁଲ୍ ଫଣ୍ଡ ହଉ ତ ହ୍ୟୁମାନ୍ ରିସୋର୍ସ ଉପରେ ଆମେ ଦେଖିବା ପଡ଼ିବ କ'ଣ କ'ଣ କରିପାରିବ। ତ ଗୋଟେ ତ ମେନ୍ ପ୍ରାୟୋରିଟି ୟୁନିଭର୍ସିଟି ଆଗରୁ ବି ଚାଲୁଛି କି ତା'ର ଗ୍ରେଡ଼ିଂ ବେଟର୍ କରିବା ପାଇଁ ସେ କାମ ଚାଲୁଛି। ମୋର ଆଗରୁ ଯେଉଁ ଥିଲା ରେଜିଷ୍ଟ୍ରାର ବି ତା ଉପରେ ଭଲ କାମ କରିଥିଲା। ମୁଖ୍ୟତଃ ଯେହେତୁ ସିକ୍ୟୁରିଟିକୁ ନେଇ ବିଭିନ୍ନ ସମୟରେ ମହିଳା ହଷ୍ଟେଲ ତରଫରୁ ଦାବି କରି ଆଶା ହେଉଛି, ତେଣୁକରି ନିଶ୍ଚିତ ଭାବରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିବା ପାଇଁ କିଛି ବ୍ୟବସ୍ଥା ଠୋସ୍ ପଦକ୍ଷେପ ନେବେ କି ୟୁନିଭର୍ସିଟି? ସେ କ'ଣ ଅଛି ମୁଁ ଏବେ କଣ୍ଡିସନ କ'ଣ ଅଛି ମୁଁ ଜାଣିନାହିଁ। ମୁଁ ଜଷ୍ଟ ଜଏନ୍ କରିଛି, ମୁଁ ଦେଖିବୁ କି ମୁଁ ବି ଲେଡ଼ିଜ୍ ଷ୍ଟୁଡେଣ୍ଟ ସାଙ୍ଗରେ ଇଣ୍ଟରାକ୍ଟ କରିବ ଆଉ ସେମାନଙ୍କର ପ୍ରୋବ୍ଲେମ୍ସକୁ ଜାଣିବାକୁ ଚେଷ୍ଟା କରିବ। ଯଦି ଜେନୁଇନ୍ଲି କିଛି ସମସ୍ୟା ଥିବ ତା'ର ଇମ୍ପ୍ରୁଭ୍ କରିବା ପାଇଁ ନିଶ୍ଚିତ ଭାବରେ ଆମେ କରିବୁ। ଆପଣ ଦାୟିତ୍ୱ ଗ୍ରହଣ କରିବା ପରେ ସେ NSS ଦୁର୍ନୀତିକୁ ପୁଣି କ'ଣ କିଏ ରହିଥିଲେ ପଛରେ ତା ବିଷୟରେ ଯାଞ୍ଚ କରିବା ପାଇଁ ସ୍ୱତନ୍ତ୍ର, ଯେହେତୁ ନିଜେ ପୋଲିସ ଅଧିକାରୀ ଆପଣ ତା ଉପରେ ଧ୍ୟାନ ଦେବେ କି? ସେ ମୁଁ ଯେଉଁ ଜାଣିଲା ଆଜି ଜଷ୍ଟ ଇନ୍ 1 or 2 hours କି ସେମାନେ ଅଲରେଡ଼ି କେସ୍ କରିଦେଇଛି ପୋଲିସକୁ, ସେ ପେଣ୍ଡିଂ ଇନ୍ଭେଷ୍ଟିଗେସନ୍ ଅଛି। ତା'ର ଡିଟେଲ୍ସ ମୁଁ ଏତେ ଜାଣିନାହିଁ କି କେବେ କ'ଣ ହେଇଛି କେତେ ଟଙ୍କାରେ, ବଟ୍ ସିନ୍ସ ଆମେ ଅଲରେଡ଼ି କେସ୍ ଦିଆହେଇଛି ତ ଆମେ ଡେଫିନେଟ୍ ଭାବରେ ତା'ର ଫଲୋଅପ୍ କରିବୁ କ'ଣ କରୁଛନ୍ତି ପୋଲିସ। ଯେମିତି ଆପଣ ଶୁଣୁଥିଲେ କି ମ୍ୟାଡ଼ାମଙ୍କ କହିବା କଥା ହେଉଛି ସମ୍ବଲପୁର ବିଶ୍ୱବିଦ୍ୟାଳୟର ବିକାଶ ପାଇଁ ସେ ସବୁ ପ୍ରକାର ଉଦ୍ୟମ କରିବେ, ଏବଂ ପୂର୍ବରୁ ଯେଉଁ ରହିଛି NSSରେ ଯାହା ଦୁର୍ନୀତି କଥା, ଯାହା ପୂର୍ବରୁ ମଧ୍ୟ ଥାନାରେ ମାମଲା ରହିଛି, ସେ ଉପରେ ମଧ୍ୟ ସ୍ୱତନ୍ତ୍ର ଦୃଷ୍ଟି ଦେଇ କେମିତି NSS ବିଭାଗରେ ଯାହା ଦୁର୍ନୀତି ଥିଲା ତାକୁ ପର୍ଦ୍ଦାଫାସ କରାଯିବ ସେ ଉପରେ ମଧ୍ୟ ଚିନ୍ତା କରିବେ। ପୁରୀରେ ସମୁଦ୍ର ସ୍ଥାନରେ ମୃତ୍ୟୁବରଣ କରୁଥିବା ପର୍ଯ୍ୟଟକଙ୍କ ସଂଖ୍ୟା ଏବେ ଉଦ୍ବେଗଜନକ ରହିଛି। ଏହା ସହିତ ପୁରୀ ବାହାରେ ଥିବା ସମୁଦ୍ର କୂଳୀୟ ପର୍ଯ୍ୟଟନସ୍ଥଳୀମାନଙ୍କରେ ମଧ୍ୟ ପର୍ଯ୍ୟଟକମାନେ ମୃତ୍ୟୁବରଣ କରୁଛନ୍ତି, ତେଣୁ ଏହି ଘଟଣାକୁ ନେଇ ଏବେ ଚେତା ପଶିଛି ପର୍ଯ୍ୟଟନ ବିଭାଗର। ପୁରୀ ବାହାରେ ଥିବା ପର୍ଯ୍ୟଟନସ୍ଥଳୀଗୁଡ଼ିକରେ ସଚେତନତା ଫଳକ ଲଗାଯିବ ବୋଲି ଜିଲ୍ଲା ପର୍ଯ୍ୟଟନ ବିଭାଗ ପକ୍ଷରୁ କୁହାଯାଇଛି। ଅନ୍ୟପଟେ ସେହିସବୁ ଜାଗାମାନଙ୍କରେ ସୂଚନା ଫଳକ ଲଗାଗଲେ ପର୍ଯ୍ୟଟକମାନେ ସେଠାରେ ନୋ ବାଥିଂ ଜୋନ୍ ବା ଏଠାରେ ଗାଧୋଇବା ନିରାପଦ ନୁହେଁ ବୋଲି ଜାଣିବା ପରେ ଆଉ ସେଠାରେ ଗାଧୋଇବେ ନାହିଁ କି ପର୍ଯ୍ୟଟକମାନେ ଆଉ ମରିବେ ନାହିଁ। ସେମିତି ସେ ବାଥିଂ ଜୋନ୍ ନୁହଁ ବୋଲି କିଛି ବି ଇଣ୍ଡିକେସନ୍ ନାହିଁ। ଯାହା ଯଦି ବି ସେଇଟା ବାଥିଂ ଜୋନ୍ ନୁହଁ ତାହେଲେ ଇଣ୍ଡିକେସନ୍ ପ୍ରପର୍ ରହିବା ଦରକାର, ସୋ ଦ୍ୟାଟ୍ ପିଲାମାନେ ରେଷ୍ଟ୍ରିକ୍ଟେଡ଼୍ ହେବେ ସେଠିକି ନଯିବା ପାଇଁ। ତେଣୁ ମୋର ଅନୁରୋଧ ରହିବ ଯେ କି ସେ ଜାଗାଟାକୁ ଯଦି ଆମେ ପ୍ରପର୍ଲି ଆଇଡେଣ୍ଟିଫାଏଡ଼୍ ବା ଇଣ୍ଡିକେଟେଡ଼୍ କରନ୍ତେ ଯେ କି ଏଇଟା ବାଥିଂ ଜୋନ୍ ଯଦି ପରିସରଭୁକ୍ତ କିମ୍ବା ଲାଇଫ୍ ଗାର୍ଡ଼ର ପ୍ରୋଭିଜନ୍ ଯଦି ରହିଥାନ୍ତା ତାହେଲେ ବୋଧେ ପିଲା ଦୁଇ ଜଣ ବଞ୍ଚିଯାଇଥାନ୍ତେ। ନାଇଁ, ଆମେ ବି ପୁରୀରେ ବହୁତ ଗୁଡ଼ା ଜାଗାରେ ମାରିଛୁ ଯେଉଁଠି ଆମର ଲାଇଫ୍ ଗାର୍ଡ଼ ନାହାନ୍ତି, ସେଇଟା ନୋ ବାଥିଂ ଜୋନ୍ ହିସାବରେ। ମୁଁ ବେଲେଶ୍ୱରରେ ଏମିତି ଘଟଣା ହେଲା ପରେ ମଧ୍ୟ ବେଲେଶ୍ୱରରେ ଆକ୍ଚୁଆଲି ସେ ଯେଉଁ ଟପ୍ରୁ ତଳକୁ ଯିବାଟା ବହୁତ କଷ୍ଟ, କିନ୍ତୁ ସେ ପିଲା ଜାଣିକି ଡେଲିବରେଟ୍ଲି ଯାଇଛନ୍ତି ଜଣାପଡ଼ୁଛି ଯାହା, ତେଣୁ ତଥାପି ଆମେ ସେ ଜାଗାରେ ଏବେ ବି ସାଇନେସ୍ ମାରିବାକୁ ଅଲରେଡ଼ି ଦେଇସାରିଲୁଣି, ଯେଉଁଥିରେ କି ନୋ ବାଥିଂ ଜୋନ୍ ଯେଉଁଠି ଲାଇଫ୍ ଗାର୍ଡ଼ ନାହାନ୍ତି ସେହିସବୁ ଜାଗା ଗୁଡ଼ାକରେ ନୋ ବାଥିଂ ଜୋନ୍ ହିସାବରେ ଆମେ ସାଇନେସ୍ ମାରିବୁ। ପୁରୀ ସହର ବାହାରେ ଥିବା ସମୁଦ୍ରକୂଳ ପର୍ଯ୍ୟଟନସ୍ଥଳୀମାନଙ୍କରେ ସୂଚନା ଫଳକ ଲଗାଯିବା ପର୍ଯ୍ୟଟନ ବିଭାଗ ପକ୍ଷରୁ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ, କିନ୍ତୁ ସମ୍ପୃକ୍ତ ଅଞ୍ଚଳଗୁଡ଼ିକର ଯଦି ଉନ୍ନତିକରଣ କରାଯାଇପାରନ୍ତା ତେବେ ସେଠାରେ ବ୍ୟବସାୟିକ ଉନ୍ନତି ହୋଇପାରନ୍ତା ଓ ସେଠାକାର ଲୋକମାନେ ମଧ୍ୟ ପର୍ଯ୍ୟଟକଙ୍କୁ ଏ ନେଇ ଅବଗତ କରାଇପାରନ୍ତେ।
ରାଉରକେଲା ସହରର ବନ୍ଧମୁଣ୍ଡା ରେଲୱେ ଷ୍ଟେସନ ନିକଟରେ ଆଜି ରେଳ ବିଭାଗ ପକ୍ଷରୁ ମକ୍ଡ୍ରିଲ୍ ଅନୁଷ୍ଠିତ ହୋଇଯାଇଛି। ଟ୍ରେନ୍ ଦୁର୍ଘଟଣା ହେଲେ କିପରି ଉଦ୍ଧାର କାର୍ଯ୍ୟ କରାଯିବ ସେ ନେଇ ବିଭିନ୍ନ କୌଶଳ ଏହି ମକ୍ଡ୍ରିଲ୍ରେ ପ୍ରଦର୍ଶନ କରାଯାଇଥିଲା। ରାଉରକେଲା ସହରର ବନ୍ଧମୁଣ୍ଡା ରେଲୱେ ଷ୍ଟେସନ ନିକଟରେ ଆଜି ଟ୍ରେନ୍ ଦୁର୍ଘଟଣାଗ୍ରସ୍ତ ହୋଇନଥିଲେ ମଧ୍ୟ ଟ୍ରେନ୍ ଦୁର୍ଘଟଣାଗ୍ରସ୍ତ ହୋଇଥିବାର ସ୍ଥିତି ଦେଖିବାକୁ ମିଳିଥିଲା। ଟ୍ରେନ୍ ଦୁର୍ଘଟଣା ହେଲେ ରେଳ ବିଭାଗ ପକ୍ଷରୁ କିପରି ତୁରନ୍ତ ଉଦ୍ଧାର କାର୍ଯ୍ୟ କରାଯିବ ସେ ନେଇ ସମସ୍ତ କୌଶଳ ଆଜି ରେଳ ବିଭାଗ ପକ୍ଷରୁ ପ୍ରଦର୍ଶିତ ହୋଇଥିଲା। ରେଳ ବିଭାଗ ପକ୍ଷରୁ ଆଜି ଅନୁଷ୍ଠିତ ହୋଇଥିବା ଏହି ମକ୍ଡ୍ରିଲ୍ରେ ରେଳ ବିଭାଗର ବରିଷ୍ଠ ଅଧିକାରୀଙ୍କ ସହ ରେଳବାଇ ପୋଲିସ ଫୋର୍ସ, ଆର୍ପିଏଫ୍, ଏନ୍ଡିଆର୍ଏଫ୍ ଏବଂ ସିଆଇଏସ୍ଏଫ୍ର ପ୍ରତିନିଧିମାନେ ଅଂଶଗ୍ରହଣ କରିଥିଲେ। इसमें हम रेलवे के साथ साथ दूसरे विभागों को भी हम सम्मिलित करते हैं और रियल टाइम बेसिस पे हम रेस्टोरेशन वर्क को कैसा हम अमली जमा पहनाते हैं, कितना फास्ट हम रेस्टोरेशन वर्क कर पाते हैं, कैजुअलिटीज़ को कैसा हम हैंडल कर पाते हैं, इसकी हम एक्सरसाइज करते हैं। जो इंसिडेंट हो रहे हैं उसके लिए इन केस ऑफ अनफॉर्चुनेटली कोई इंसिडेंट हो जाए तो उसमें जो हमारी रेस्क्यू टीम है वो किस तरह से ऑपरेशन करेगी, जो लोकल एडमिनिस्ट्रेशन से किस तरह से कोऑर्डिनेशन रहेगा और कितना फास्ट एक्सरसाइज करके उसको कर सकते हैं उसका एक्सरसाइज हो रहा है। ट्रेन दुर्घटनाग्रस्त होबा परे किपरि तुरंत उद्धार कार्य करा जिवो से नै विभिन्न कौशल प्रदर्शन करा जायतिला। वर्षरे थरे विभिन्न स्थान रे एपरि कौशल प्रदर्शित होतिबा रेल विभाग पक्षरु सूचना दिया जायछि। विभिन्न विभाग मध्येरे समन्वय रक्षा करा जाय किपरि उद्धार कार्य करा जिवो से नै विभिन्न कौशल एठारे प्रदर्शित होइतिला। এই মকড্রিল সময় এনডিআরএফ র জওয়ান মানে মধ্য অংশগ্রহণ করেছিল। এইটা এক্সরসাইজ যেটা কি সব এজেন্সি যে অনেক যে কি রেসক্যুরে কোঅর্ডিনেসন সহ যে কাম করা হব সেই ইয়ে গোটে এক্সরসাইজ অল সিচুয়েসন সিচুয়েসন কু ফেস করা এক্সরসাইজ জরুরি সবু অর্গানাইজেসন সহ কোঅর্ডিনেসন বি রহব আর যে কাম ডিভাইড হয়ে ঠিক সময় ঠিক কাম হয়ে পড়ে। ବନ୍ଧମୁଣ୍ଡା ରେଲୱେ ଷ୍ଟେସନ ନିକଟରେ ଆଜି ରେଳ ବିଭାଗ ପକ୍ଷରୁ ଅନୁଷ୍ଠିତ ହୋଇଥିବା ଏହି ମକ୍ଡ୍ରିଲ୍ରେ 100ରୁ ଅଧିକ ରେଳ ବିଭାଗ କର୍ମଚାରୀଙ୍କ ସହ ଅନ୍ୟ ବିଭାଗୀୟ ଅଧିକାରୀ ଓ କର୍ମଚାରୀମାନେ ଅଂଶଗ୍ରହଣ କରିଥିଲେ।